ଆପଣମାନେ ଜାଣିଥିବେ, କୋଭିଡ଼ର ଯେଉଁ ପ୍ରଥମ ଲହରୀ, ଦ୍ୱିତୀୟ, ତୃତୀୟ ଗଲା ପରେ ଏବେ ଆପଣଙ୍କର ଚତୁର୍ଥ ଲହରୀ ଆସିଛି। ଏଇଟା ବି ଆପଣମାନେ ଭଲସେ ଜାଣିଥିବେ। ତୃତୀୟ ଲହରୀ ଠାରୁ ଚତୁର୍ଥ ଲହରୀ ଏବେ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି। ଆପଣମାନଙ୍କର ସାରା ଭାରତରେ ପର୍ ଡେ 3ରୁ 4 ହଜାର କେସ୍ ଭଳିଆ ଆସୁଛି। ଆଉ ଏଇଟା ଖାସ୍ କରି ବେଶୀ ଦିଲ୍ଲୀରେ ବେଶୀ ଆପଣମାନଙ୍କର ପଜିଟିଭ୍ ସଂଖ୍ୟା ବାହାରୁଛି। ଆଉ ଏଇଭଳି ଭାବରେ 7ରୁ 8ଟି ଷ୍ଟେଟ୍ରେ ଏବେ ଭୟଙ୍କର ରୂପ ନେବାରେ ଲାଗିଲାଣି। ଯଦି ଆପଣମାନେ ଏହିସବୁ ରୁଲ୍କୁ ପାଳନ ନ କରିବେ, ପୁଣି ଓଡ଼ିଶାରେ ଲକଡାଉନ୍ ଲାଗିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଲକଡାଉନ୍ ଲାଗିଗଲେ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣମାନଙ୍କର ସ୍କୁଲ କଲେଜ ତ ବନ୍ଦ ହେଇଯିବ, ଖାଦ୍ୟ ଦୋକାନ ବି ବନ୍ଦ ହେଇଯିବ, ଅଫିସ୍ ବନ୍ଦ ହେଇଯିବ, ଲୋକମାନଙ୍କର ରୋଜଗାର ପନ୍ଥା ବି ବନ୍ଦ ହେଇଯିବ। ସେଥିପାଇଁ ଲକଡାଉନ୍ ଲାଗିବା ପୂର୍ବରୁ ଆପଣମାନଙ୍କୁ କିଛିଟା ନିୟମକୁ ପାଳନ କରିବାକୁ ପଡ଼ିବ। ଯଦି ଆପଣମାନେ ଏଇ ନିୟମକୁ ପାଳନ କରୁଛନ୍ତି, ଲକଡାଉନ୍ ଆଉ ଫେରିବ ନାହିଁ। କୋରୋନା କ'ଣ ପାଇଁ ବଢ଼ିଥାଏ, ଆପଣମାନେ ଜାଣିଥିବେ ଯେ କି ଆପଣମାନଙ୍କର ଗହଳି ସ୍ଥାନକୁ ଯିବା, ଗହଳି ସ୍ଥାନକୁ ଗଲେ କୋଭିଡ଼ଟା ବଢ଼ିଥାଏ। ଆଉ ସେକେଣ୍ଡ କଥା ହେଉଛି, ଆପଣମାନେ ସବୁବେଳେ ମାସ୍କ ଲଗାଇବେ। ଯେଉଁଠିକି ବି ଯାଆନ୍ତୁ, ମାସ୍କ ଲଗେଇ ଯିବେ, ହାତକୁ ଭଲସେ ସାନିଟାଇଜ୍ କରିବେ ଆଉ ଭିଡ଼ ଜାଗାକୁ କେବେ ବି ହେଲେ ଯିବେ ନାହିଁ। ଆମେ ବି ଯଦି ସତର୍କତା ଅବଲମ୍ବନ କରିବା, ଆମ ଓଡ଼ିଶାକୁ ଏତେ ଶୀଘ୍ର ଆସିପାରିବ ନାହିଁ କୋଭିଡ଼। ଯଦି ବି ଆମେ ଏଇଭଳି ଭାବରେ ସତର୍କତା ଅବଲମ୍ବନ ନ କରିବା, ସବୁଆଡ଼େ ବୁଲିବା, ବିନା ମାସ୍କରେ ବୁଲିବା, ବହୁତ କମ୍ ଦିନ ଭିତରେ ଆମ ଓଡ଼ିଶାରେ ବି ଲକଡାଉନ୍ ଲାଗିଯିବ, ସାରା ଭାରତରେ ଲକଡାଉନ୍ ଲାଗିଯିବ। ଆପଣମାନେ ଜାଣିଥିବେ, ଲକଡାଉନ୍ ଲାଗିଲା ପରେ କିଭଳି ଅବସ୍ଥା ହୋଇଥାଏ ଆଉ କୋଭିଡ଼ରେ ପୂର୍ବରୁ କେଉଁଭଳି ଭାବରେ ଲୋକମାନଙ୍କ ମୃତ୍ୟୁ ଘଟିଛି, ଆପଣମାନେ ସେଇଟା ଦେଖିଥିବେ। ତାଠାରୁ ସବୁବେଳେ ଦୂରେଇ ରୁହନ୍ତୁ, ନିଜେ ସଚେତନତା ରୁହନ୍ତୁ, ସାରା ଭାରତକୁ ସଚେତନ ରଖନ୍ତୁ। ଆଗକୁ ଆପଣମାନଙ୍କର ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।